Ma ja, co ja nie wiem, wiedziałam, że ona to wie. Tak, ty oci, to co ty pieniądze. Mam co mnie? ନୂଆ ବୋହୁ ଚୁଡ଼ି ଦେଖିବାକୁ ପଡିବ ନା କିଏ କେତେ ଚୁଡ଼ି ପିନ୍ଧିଛି ତମ ବୁଢ଼ୀ ଶାଢୀ କାଇଁ ପିନ୍ଧିବା ଭାଇ ନୂଆ ବୋହୁ ଓଡ଼ିଆଣୀ ବୋହୁ କୁହା ହେଇଛି ନୂଆ ବୋହୁ ହଁ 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 ଚଳିବ ହଁ ଷ୍ଟପ୍
দেখ হ্যাঁ।